ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବ। ସେଥିପାଇଁ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରଦ୍ଧାଳୁମାନେ କୋଭିଡ ନେଗେଟିଭ୍ ରିପୋର୍ଟ ନେଇ ଆସିବା ବାଧ୍ୟତାମୂଳକ କରାଯାଇଛି। ପୁରୀରେ କୋଭିଡ ପରୀକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେହିପରି ପୁରୀ ସହରବାସୀଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ରହିଥିବା ଓଏସ୍ପି ବଳବତ୍ତର ରହିବ। ଆସନ୍ତାକାଲିଠାରୁ 15ରୁ 17 ହଜାର ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ମାର୍କେଟ ଛକଠାରୁ ହୋଇଥିବା ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଏଥିସହ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ଓ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁଭଳି ଭାବରେ ପୁରୀ ସହରବାସୀଙ୍କ ପାଇଁ କିଓସ୍କୋ ମାଧ୍ୟମରେ ଫଟୋଗ୍ରାଫି କରାଯାଉଥିଲା, ଠିକ୍ ସେହିପରି ସର୍ବସାଧାରଣଙ୍କ ପାଇଁ ଫଟୋଗ୍ରାଫି ବ୍ୟବସ୍ଥା ଜାରି ରହିବ। ସେପଟେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଦୁଇ ଜଣ ଆଡିସନାଲ ଏସ୍ପି, ଜଣେ ଡିଏସ୍ପି, ନଅ ଜଣ ଆଇଆର୍ସି, 35 ଜଣ ଏଏସ୍ଆଇଙ୍କ ସମେତ ମୁତୟନ ହେବେ 40 ଜଣ ହୋମଗାର୍ଡ। ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ବଳବନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଓ ଆଡିସନାଲ ଏସ୍ପି ଉପସ୍ଥିତ ଥିଲେ। ପୁରୀରୁ ଓଡ଼ିଆ ପୁଅ ପ୍ରତିନିଧି ବିଜୟ ପଟ୍ଟନାୟକଙ୍କ ରିପୋର୍ଟ।